ଶୁଭ ସକାଳ ଆପଣମାନଙ୍କୁ। ଓଡ଼ିଆ ଡିଆଇପି ଟିଭି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳର ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ରହିଛି, ତା ଉପରେ ନଜର ପକାଇବା। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ପ୍ରତିଦିନର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ଆପଣମାନେ ଜାଣିପାରିବେ। ପ୍ରଥମ ଖବର ହେଉଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଫେଙ୍ଗିଲ୍ ତାମିଲନାଡ଼ୁ ଉପକୂଳବର୍ତ୍ତୀ ଅତିକ୍ରମ କରିଛି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରାତି ପ୍ରାୟ 2ଟା ପର୍ଯ୍ୟନ୍ତ ଜାରି ରହିଥିଲା। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବା ସହିତ ତୁଷାର ବର୍ଷପାତ ମଧ୍ୟ ଲାଗି ରହିଥିଲା, ଯାହାଦ୍ୱାରା ଜୀବଜନ୍ତୁମାନେ ପ୍ରଭାବିତ ହୋଇଥିଲେ। ହଜାର ହଜାର ଘର ଭାଙ୍ଗିଛି, ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ରିପୋର୍ଟ ଲେଖିବା ବେଳକୁ ଅବପାତ ରୂପ ତାମିଲନାଡ଼ୁ ଭିତରେ ଗୋଟିଏ ଗୋଟିଏ ବାତ୍ୟା ଯିବା ପରେ ଆଉ ଗୋଟିଏ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଆସନ୍ତା 5 ତାରିଖରେ ସୁମାତ୍ରା ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଶ୍ରୀଲଙ୍କା ଶ୍ରୀଲଙ୍କା କିମ୍ବା ଦକ୍ଷିଣ ତାମିଲନାଡ଼ୁ ମୁହାଁଇବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ମିଳିବ ତ 3100 ଟଙ୍କା? ବରଗଡ଼ ଜିଲ୍ଲା ବ୍ରହ୍ମପୁର ଉପଖଣ୍ଡରେ ଅଦିନିଆ ବର୍ଷା ଚାଷୀମାନଙ୍କର ମନୋବଳକୁ ଭାଙ୍ଗି ଦେଇଛି। ଅଧିକାଂଶ ଚାଷୀ ଅମଳ କରିସାରିଥିଲା ବେଳେ ଅଧିକାଂଶ ଚାଷୀ ସୁଦ୍ଧା ଅମଳ କରିନାହାନ୍ତି। ବର୍ଷା ଯୋଗୁଁ ଅଧିକାଂଶ ଚାଷୀମାନେ ପ୍ରବଳ ସମସ୍ୟାରେ ପଡ଼ିଯାଇଛନ୍ତି। ଅମଳ ପରେ ରଙ୍ଗ ବଦଳିଯିବାର ସୁବିକ୍ରି ନେଇ ଚିନ୍ତାରେ ପଡ଼ିଛନ୍ତି। ଅମଳ ପରେ ଚାଷୀଙ୍କର ହେଉଛି ଏବେ ଖବର ଆସିଛି, ଯେଉଁ ଧାନର ତା'ର କଲର୍ ଚେଞ୍ଜ ହୋଇଯାଇଛି। ଚେଞ୍ଜ ହେବା ପରେ ତା'ର ଉପଯୁକ୍ତ ବିକ୍ରି ମୂଲ୍ୟରେ ବିକ୍ରି ହେବ କି? କେତେକ ଚାଷୀ ସଂଗୃହୀତ ଧାନକୁ ରାସ୍ତାରେ ମଧ୍ୟ ଶୁଖାଇ ତାକୁ ଶୁଖାଇଛନ୍ତି, ଯେହେତୁ ତାଙ୍କର ଧାନର ରଙ୍ଗ କଲର୍ ବଦଳି ଯାଇଛି। ପରବର୍ତ୍ତୀ ନ୍ୟୁଜ୍, ମିଳିବ ମାସକୁ 3000 ଟଙ୍କା। ଶ୍ରମିକମାନଙ୍କ ପାଇଁ ଖୁସି ଖବର। ଶ୍ରମିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସେମାନଙ୍କ ପାଇଁ ପେନସନ୍ ସୁବିଧା ଦିଆଯିବ। ସେମାନଙ୍କୁ ପ୍ରତି ମାସରେ ପେନସନ୍ ସୁବିଧା ଦିଆଯିବ ଯେ ସରକାର କହିଲେ। ପେନସନ୍ ଯୋଗାଇ ଦେବା ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ମୁଖ୍ୟ ଶାସନ ସଚିବ ପେନସନ୍ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ତାଲିକା ପ୍ରସ୍ତୁତ ଚଲେଇଛନ୍ତି। ଏବେ ଏବେ ଖୁସି ଖବର ଆସିଛି। ପରବର୍ତ୍ତୀ ନ୍ୟୁଜ୍, ପହଞ୍ଚିଲା 300 ଟ୍ରକ୍ ଆଳୁ। ଖୁବ୍ ଶୀଘ୍ର ଦୂର ହେବ ଆଳୁ ସଙ୍କଟ। ଆଳୁ ସଙ୍କଟ ଏବେ ଦୂର ହେବାକୁ ଯାଉଛି, କାରଣ ମାର୍କେଟରେ କେଜି ଏବେ ବର୍ତ୍ତମାନ 60 ଟଙ୍କାରେ ଚାଲୁଛି। ଏବେ ହେଇଯିବ ତା'ର ଶସ୍ତା। କ'ଣ ପାଇଁ? ଏବେ ୟୁପି ଓ ପଶ୍ଚିମବଙ୍ଗରେ ଆସୁଛି ଆଳୁ ଗାଡ଼ି। ତେଣୁ ୟୁପି ଓ ପଶ୍ଚିମବଙ୍ଗ ଆଳୁ ଗାଡ଼ି ଆସୁଛି, ତେଣୁ ଏବେ ଆଳୁର ଦର ଶସ୍ତା ହେଇଯିବ। ଏବେ ଉଚିତ ମୂଲ୍ୟରେ ଲୋକମାନେ ଆଳୁ ପାଇବେ। ଆଳୁ ଦର ହୋଇବାର କାରଣ ହେଉଥିଲା, ପଶ୍ଚିମବଙ୍ଗରେ ଆଳୁର ସଙ୍କଟ ହେବାରୁ ଆଳୁ ମମତା ଆଳୁ ଛାଡ଼ୁନଥିଲେ। ସେଇପାଇଁ ଏବେ ଏହି ପରିଣତି ହେଉଥିଲା। ଏବେ ସେ ସଙ୍କଟ ଦୂର ହେବାକୁ ଯାଉଛି।